ନମସ୍କାର, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ନବମ ଶ୍ରେଣୀ ସଂସ୍କୃତ ବହିରେ ଥିବା ଅନୁଚ୍ଛେଦ ବିଭାଗର ପଞ୍ଚମ ଅନୁଚ୍ଛେଦଟିକୁ ଆଜି ଆମେ ପଢ଼ିବା। ତ ଚାଲନ୍ତୁ, ବିଷୟଟିକୁ ଆରମ୍ଭ କରିବା। ସଂସ୍କୃତ ଭାଷା ପ୍ରାଚୀନ ଭାଷାସୁ ଏକତମା। ବେଦାଃ ବିଶ୍ୱସ୍ୟ ପ୍ରାଚୀନତମାः ଉପଲବ୍ଧାः ଗ୍ରନ୍ଥାः। ଏତେ ସଂସ୍କୃତଭାଷାୟାमेव ସन्ति। अस्माकं संस्कृतिः संस्कृतमाश्रिता। कथितमस्ति, संस्कृतं विना संस्कृतिः पङ्गुः। संस्कृति विना ज्ञानीजनः अन्धः। संस्कृतभाषा अनेकासां भाषाणां जननी। पाली, प्राकृतिक, अपभ्रंश प्रभृतयः भाषाः संस्कृतभाषाया एव विकसिताः। आधुनिक भारतीय भाषाणां विकासः संस्कृतभाषाया एव भवति। संस्कृते नूतनशब्दानां निर्माणे अनुपमा क्षमता विद्यते। आधुनिकभाषाणां शब्दकोशस्य सम्वर्धनाय संस्कृतस्य ज्ञानं अनिवार्यम्। देशे भावात्मक ऐक्याय संस्कृतं परम आवश्यकम्। संस्कृतशिक्षाविषये श्रीमाता कथयति, शिक्षायाः माध्यमं स्यात् मातृभाषा, राष्ट्रभाषा भवेत् सरलं संस्कृतम्, अन्तर्राष्ट्रीयभाषा तु स्यात् सम्प्रति आङ्ग्लभाषा। ଏବେ ଚାଲ, ଏବେ ଏହାର ଓଡ଼ିଆ ଅନୁବାଦଟି ଦେଖିନେବା। ସଂସ୍କୃତ ଭାଷା ପ୍ରାଚୀନ ଭାଷାସୁ ଏକତମା। ସଂସ୍କୃତ ଭାଷା ପ୍ରାଚୀନ ଭାଷାମାନଙ୍କ ମଧ୍ୟରେ ଗୋଟିଏ। ବେଦାଃ ବିଶ୍ୱସ୍ୟ ପ୍ରାଚୀନତମାः ଉପଲବ୍ଧାः ଗ୍ରନ୍ଥାः। ଏମାନଙ୍କ ସଂସ୍କୃତ ଭାଷାରେ ହିଁ ବେଦ ଗୁଡ଼ିକ ପୃଥିବୀର ସର୍ବପୁରାତନ ଗ୍ରନ୍ଥ ଅଟେ। ବେଦାଃ ବିଶ୍ୱସ୍ୟ ପ୍ରାଚୀନତମାः ଉପଲବ୍ଧାः ଗ୍ରନ୍ଥାः। ବେଦ ଗୁଡ଼ିକ ପୃଥିବୀର ସର୍ବପୁରାତନ ଗ୍ରନ୍ଥ ଅଟେ। ଏତେ ସଂସ୍କୃତ ଭାଷାୟାମେବ ସନ୍ତି। ଏମାନେ ସଂସ୍କୃତ ଭାଷାରେ ହିଁ ଲିଖିତ। ଅସ୍ମାକଂ ସଂସ୍କୃତିଃ ସଂସ୍କୃତମାଶ୍ରିତା। ଆମ ସଂସ୍କୃତି ସଂସ୍କୃତକୁ ଆଶ୍ରୟ କରି ରହିଅଛି। କଥିତମସ୍ତି, ସଂସ୍କୃତଂ ବିନା ସଂସ୍କୃତିଃ ପଙ୍ଗୁ। କଥାରେ ଅଛି, କୁହାଯାଇଛି କି ସଂସ୍କୃତ ବିନା ସଂସ୍କୃତି ପଙ୍ଗୁ। ସଂସ୍କୃତିଂ ବିନା ଜ୍ଞାନୀ ଜନଃ ଅନ୍ଧ। ଏଇ ଯେଉଁ ସଂସ୍କୃତି ଆମର ଅଛି, ସେଇ ସଂସ୍କୃତି ବିନା ଜ୍ଞାନୀ ଲୋକମାନେ ଅନ୍ଧ। ସଂସ୍କୃତ ଭାଷା ଅନେକାସାଂ ଭାଷାଣାଂ ଜନନୀ। ଏଇ ଯେଉଁ ସଂସ୍କୃତ ଆମ ଭାଷା ସବୁ ଭାଷାର ଜନନୀ, ଅନେକ ଭାଷାମାନଙ୍କର ମା। ଜନନୀ ମାନେ ମା। ପାଲି, ପ୍ରାକୃତ, ଅପଭ୍ରଂଶ ପ୍ରଭୃତୟଃ ଭାଷାः ସଂସ୍କୃତ ଭାଷାୟା ଏବ ବିକଶିତାः। ପାଲି, ପ୍ରାକୃତ, ଅପଭ୍ରଂଶ ପ୍ରଭୃତି ଭାଷାଗୁଡ଼ିକ ସଂସ୍କୃତ ଭାଷା ଦ୍ୱାରା ହିଁ ବିକଶିତ ହୋଇଛି। ଆଧୁନିକ ଭାରତୀୟ ଭାଷାଣାଂ ବିକାଶः ସଂସ୍କୃତ ଭାଷାୟା ଏବ ଭବତି। ଆଧୁନିକ ଭାରତୀୟ ଭାଷାଗୁଡ଼ିକର ବିକାଶ ସଂସ୍କୃତ ଭାଷାରେ ହିଁ ଅଟେ। ସଂସ୍କୃତେ ନୂତନ ଶବ୍ଦାନାଂ ନିର୍ମାଣେ ଅନୁପମା କ୍ଷମତା ବିଦ୍ୟତେ। ସଂସ୍କୃତରେ ନୂତନ ଶବ୍ଦଗୁଡ଼ିକର ନିର୍ମାଣରେ ଅଧିକ କ୍ଷମତା ଅଛି। ଆଧୁନିକ ଭାଷାଣାଂ ଶବ୍ଦକୋଷସ୍ୟ ସମ୍ବର୍ଦ୍ଧନାୟ ସଂସ୍କୃତସ୍ୟ ଜ୍ଞାନಂ ଅନିବାର୍ଯ୍ୟମ୍। ଆଧୁନିକ ଭାଷାଗୁଡ଼ିକର ଶବ୍ଦକୋଷର ସମ୍ବର୍ଦ୍ଧନା ନିମିତ୍ତ ସଂସ୍କୃତର ଜ୍ଞାନ ନିତାନ୍ତ ଆବଶ୍ୟକ। ଦେଶେ ଭାବାତ୍ମକ ଐକ୍ୟାୟ ସଂସ୍କୃତଂ ପରମ ଆବଶ୍ୟକମ୍। ଦେଶରେ ଭାବାତ୍ମକ ଏକତା ପାଇଁ ସଂସ୍କୃତ ନିଶ୍ଚୟ ଆବଶ୍ୟକ, ନିତାନ୍ତ ଆବଶ୍ୟକ ଅଟେ। ସଂସ୍କୃତ ଶିକ୍ଷା ବିଷୟରେ ଶ୍ରୀମାତା କଥୟତି। ସଂସ୍କୃତ ଶିକ୍ଷା ବିଷୟରେ ଶ୍ରୀମାତା କହିଛନ୍ତି, ଶିକ୍ଷାୟାः ମାଧ୍ୟମଂ ସ୍ୟାତ୍ ମାତୃଭାଷା, ରାଷ୍ଟ୍ରଭାଷା ଭବେତ୍ ସରଳଂ ସଂସ୍କୃତମ୍। ଶିକ୍ଷାର ମାଧ୍ୟମ ହେବା ଉଚିତ ମାତୃଭାଷା, ରାଷ୍ଟ୍ରଭାଷା ହେବା ଉଚିତ ସରଳ ସଂସ୍କୃତ। ଅନ୍ତରାଷ୍ଟ୍ରୀୟ ଭାଷା ତୁ ସ୍ୟାତ୍ ସମ୍ପ୍ରତି ଆଙ୍ଗଳ ଭାଷା। ଅନ୍ତରାଷ୍ଟ୍ରୀୟ ଭାଷା, ବିଦେଶୀ ଭାଷା, କିନ୍ତୁ ବର୍ତ୍ତମାନ ଇଂରାଜୀ ଭାଷା ଅଟେ। ଯେଉଁ ଅନ୍ତରାଷ୍ଟ୍ରୀୟ ଭାଷା ତୁ ସ୍ୟାତ୍ ସମ୍ପ୍ରତି ଆଙ୍ଗଳ ଭାଷା, ଏବେ ଅଛି ଇଂରାଜୀ ଭାଷା। ଏବେ ଚାଲ, ଏଥିରେ ଥିବା ସବୁ ସନ୍ଧି ବିଚ୍ଛେଦ ଗୁଡ଼ିକ ଦେଖିନେବା। ସଂସ୍କୃତମାଶ୍ରିତା। ସଂସ୍କୃତಂ ଯୁକ୍ତ ଆଶ୍ରିତା। କଥିତମ୍ ଅସ୍ତି, କଥିତମ୍ ଯୁକ୍ତ ଅସ୍ତି। ଜ୍ଞାନମ୍ ନିର୍ବାଜ୍ୟମ୍। ଜ୍ଞାନମ୍ ଯୁକ୍ତ ଜ୍ଞାନମ୍ ଯୁକ୍ତ ଅନିର୍ବାର୍ଯ୍ୟମ୍। ପରମାବଶ୍ୟକମ୍, ପରମାବଶ୍ୟକମ୍, ପରମମ୍ ଯୁକ୍ତ ଆବଶ୍ୟକମ୍। ଏବେ ଚାଲ ଦେଖିନେବା ଏହାର ପ୍ରଶ୍ନପତ୍ର ଗୁଡ଼ିକ। 1 ନମ୍ବରର କ'ଣ ଦେଇଛି ନା, ଏକେନ ବାକ୍ୟେନ ସଂସ୍କୃତ ଭାଷାୟା ମାତୃଭାଷାୟା ବା ଉତ୍ତରଂ ଲିଖତ। କ ନମ୍ବର କ'ଣ ଦେଇଛି, ଶିକ୍ଷାୟାः ମାଧ୍ୟମଂ କିଂ ଭବେତ୍ ଇତି ଶ୍ରୀମାତା କଥିତବତୀ। ଶ୍ରୀମାତା କହିଛନ୍ତି ଶିକ୍ଷାର ମାଧ୍ୟମ ହେବା ଉଚିତ ମାତୃଭାଷା, ରାଷ୍ଟ୍ରଭାଷା ହେବା ଉଚିତ ସରଳ ସଂସ୍କୃତ। ଖ ନମ୍ବର ଦେଖିବା, ସଂସ୍କୃତ ଭାଷାୟା କାହା ଭାଷାः ବିକଶିତା। ସଂସ୍କୃତ ଭାଷା ଦ୍ୱାରା ପାଲି, ପ୍ରାକୃତ, ଅପଭ୍ରଂଶ ପ୍ରଭୃତି ଭାଷା ଗୁଡ଼ିକ ବିକଶିତ ହୋଇଛି। ଗ ନମ୍ବରଟି ଦେଖିବା, ଆଧୁନିକ ଭାରତୀୟ ଭାଷାଣାଂ ବିକାଶः କୟା ଭାଷାୟାः ଭବତି। ଆଧୁନିକ ଭାରତୀୟ ଭାଷା ଗୁଡ଼ିକର ବିକାଶ ସଂସ୍କୃତ ଭାଷା ଦ୍ୱାରା ହିଁ ହୁଏ। ଏବେ ଚାଲ 2 ନମ୍ବରଟି ଦେଖିନେବା, ଏକେନ ପଦନ ସଂସ୍କୃତ ଭାଷାୟା ମାତୃଭାଷାୟା ବା ଉତ୍ତରଂ ଲିଖତ। 1 ନମ୍ବରଟି, ବେଦାः କସ୍ୟାଂ ଭାଷାୟାଂ ସନ୍ତି। ସଂସ୍କୃତ ଭାଷାରେ ବେଦ ଗୁଡ଼ିକ ସଂସ୍କୃତ ଭାଷାରେ ଅଛି। ସଂସ୍କୃତଂ ବିନା କା ପଙ୍ଗୁ। ସଂସ୍କୃତି, ସଂସ୍କୃତ ବିନା ସଂସ୍କୃତି ପଙ୍ଗୁ। ଗ ନମ୍ବର, ଅନେକାଂଶାଂ ଭାଷାଣାଂ ଜନନୀ କା। ସଂସ୍କୃତ ଭାଷା, ଅନେକ ଭାଷାର ଜନନୀ ହେଉଛି ସଂସ୍କୃତ ଭାଷା। କିମର୍ଥଂ ସଂସ୍କୃତଂ ପରମ ଆବଶ୍ୟକମ୍। ଦେଶରେ ଭାବାତ୍ମକ ଏକତା ପାଇଁ ସଂସ୍କୃତ ପରମ ଆବଶ୍ୟକ ଅଟେ, ଦେଶର ଭାବାତ୍ମକ ଏକତା ପାଇଁ। ତେବେ ବିଷୟଟି ସରିଯାଇଛି। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଭିଡ଼ିଓଟିକୁ ଲାଇକ୍ କରିଦେବ, ସେୟାର କରିଦେବ ସାଙ୍ଗମାନଙ୍କ ସହିତ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଧନ୍ୟବାଦ।